Joseph Labors. There's a good. Asuji, bye. ଯନ୍ତ୍ରର ଚକ୍ର ବିହ ଭିତରେ ଆଜି ଗୋଟିଏ ଅସହାୟ ଅଭିମନ୍ୟୁ ମୋ ଭୂର ଭବିଷ୍ୟତ ଜୀବନର ମଙ୍ଗଳ ପାଇଁ ଏ ଚକ୍ର ବିହ ଭିତରେ ମୁଁ ପଶିବାକୁ ବାଧ୍ୟ ହୋଇଛି। ଏ ଚକ୍ର ବିହ ଭିତରୁ ବାହାରି ଯିବାର ବାଟ ମୁଁ ଖୋଜି ପାଇବି ତ? ଷଡ଼ଯନ୍ତ୍ରର ଏ ଅଥଳ ଦରିଆ ଭିତରେ ମୋ ଠିକଣା ହଜିଯିବନି ତ? ତଥାପି ମୋତେ ଚାଲିବାକୁ ହବ, ଠିକଣା ହଜିବା ପର୍ଯ୍ୟନ୍ତ ଚାଲିବାକୁ ହବ, ମୋତେ ଚାଲିବାକୁ ହିଁ ହବ। ପିଲାଟା
ସୁମି, ତୁ ଏଇଠି ବସିଛୁ, ଗାଁର ଛେଉ ବୋହୂମାନେ ପରା ତତେ ସଜ କରିବା ପାଇଁ ଚାହିଁ ବସିଛନ୍ତି, ଚାଲେ ଭିତରକୁ ଚାଲେ। ନାଇଁ ବଡ଼ ଭାଇ, ମୁଁ ବାହା ହେବିନି, ତମେ ବାହାଘର ବନ୍ଦ କରିଦିଅ। ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? କହିଲା ବାହା ହେବିନି, ବାହାଘର ବନ୍ଦ କରିଦିଅ। ବର ଆସି ଗାଁ ମୁଣ୍ଡରେ ପହଞ୍ଚିଲାଣି, କହିଲା ମୁଁ ବାହା ହେବିନି। ହେ ପାଗିଳି, ଯେଉଁ ମନୋଜକୁ ତୁ ଚାହୁଁଥିଲୁ ସେଇ ମନୋଜ ସହିତ ତୋର ବାହାଘର ହେବାକୁ ଯାଉଛି, ଏଥିରେ ତୁ ଖୁସି ହେବା କଥା। ମୁଁ ଖୁସି ହେବି, ମୋ ସାନ ଭାଇର ସଂସାରକୁ ଭାଙ୍ଗି ଦେଇ ମୋ ସୁଖରେ ସଂସାର କରି ବୋଲି ଖୁସି ହେବି। ସୁମି, ତୁ କ'ଣ କହିଯାଉଛୁ? ତୋ କଥା ମୁଁ କିଛି ବୁଝିପାରୁନି। ଯେଉଁଟା ସତ ମୁଁ ସେଇଟା କହୁଛି ବଡ଼ ଭାଇ, ମୋ ବାହାଘର ଗୋଟେ ସର୍ତ୍ତ ଉପରେ ହେବାକୁ ଯାଉଛି। ସର୍ତ୍ତ? ହଁ, ମନୁ ଭାଇ ଫୋନ୍ କରିଥିଲେ, ସାନ ଭାଇ ରୀନା ଭାଉଜୀକୁ ଛାଡ଼ପତ୍ର ଦେଲେ ମୋ ବାହାଘର ମନୁ ଭାଇଙ୍କ ସହିତ ହବ। ମାଧୁରୀ, ସାନ ଭାଇ ରୀନା ଭାଉଜ କଥାରେ ରାଜି ହେଇଯାଇଛୁ। ସୁମି, ଆଉ ଛାଡ଼ପତ୍ର ଦଲିଲେ ଦସ୍ତଖତ ବି କରିଛନ୍ତି। ସୁମି, ତମେ କୁହ ବଡ଼ ଭାଇ, ମୋ ସାନ ଭାଇର ସଂସାରକୁ ଭାଙ୍ଗି ଦେ, ମୁଁ କେମିତି ସୁଖରେ ସଂସାର କରିବି? ମାରିବିନି, ମୁଁ ମାରିବିନି। ନହେଲେ କ'ଣ କରିବୁ ତୁ? ତୋ ପାଖରେ ଉପାୟ କ'ଣ ଅଛି? ଆତ୍ମହତ୍ୟା କରିଦେବି। ମୋର ଏଇ କଳଙ୍କର କଥା କେହି ଜାଣିବା ପୂର୍ବରୁ ସବୁଦିନ ପାଇଁ ମୁଁ ଦୁନିଆରୁ ଚାଲିଯିବି। ଚୁପ୍, ବହୁତ ବଡ଼ ବଡ଼ କଥା କହୁଛି। ହଁ, ଯା ଭିତରକୁ ଯା। ଆରେ ହେ ସାଗର, ଏମିତି ଗୋଟେ ନିଷ୍ଠୁର ସର୍ତ୍ତ ଉପରେ ତୁ ରାଜି ହେଇଗଲୁ କେମିତି? ଏହା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା ଭାଇ। ଛାଡ଼ପତ୍ର ଦଲିଲେ ଦସ୍ତଖତ କହିନଥିଲେ ଆମ ସୁମି ସହିତ ମନୋଜର ବାହାଘର କେବେ ସମ୍ଭବ ହେଇନଥାନ୍ତା। ସେ ଯାହା ହେଇଛି ଠିକ୍ ହେଇଛି ଭାଇ, ସବୁଦିନ ପାଇଁ ଗୋଟେ ଅଶାନ୍ତିର ପରିସମାପ୍ତି ଘଟିଛି, ଠିକ୍ ହେଇଛି ଏସବୁ। ହେଲେ ମୁଁ ଏତେ ବଡ଼ ସ୍ୱାର୍ଥ ପରେ ହେଇପାରିବିନି ସାନ ଭାଇ, ମୋ ସାନ ଭାଇର ସଂସାରକୁ ଭାଙ୍ଗି ଦେଇ ମୁଁ କେମିତି ସୁଖରେ ସଂସାର କରିବି? ସୁମି ଭାଇ, ମୁଁ ପାରିବିନି, ମୁଁ ତତରା କଡ଼େଇର ମାଛ ପରି ଛଟପଟ ହେଇ। ସୁମି, କ'ଣ ଏମିତି କହୁଛୁ? ସୁମି ଠିକ୍ କହୁଛି ରେ ସାଗର, ସେ ତତେ କେତେ ଭଲ ପାଏ ଏକଥା କ'ଣ ତୁ ଜାଣିନୁ? ତତେ ଏଇଠି ଏମିତି ଅବସ୍ଥାରେ ଛାଡ଼ିଦେଇ ସେ କ'ଣ ତା ଶାଶୁଘରେ ଶାନ୍ତିରେ ବଞ୍ଚିପାରିବ? ହେଲେ ସବୁଦିନ ସମାନ ନଥାଏ ଭାଇ, ଏ ଦୁଃଖ ଯନ୍ତ୍ରଣାର ରାତି, ଏ ସ୍ୱାର୍ଥପରତାର ଅନ୍ଧାର, ଏସବୁର ସକାଳ ନିଶ୍ଚୟ ଅଛି। ମୋ ମନ କହୁଛି ଭାଇ, ଜୀବନ ଯୁଦ୍ଧରେ ମୁଁ ନିଶ୍ଚୟ ଜିତିବି, ନିଶ୍ଚୟ ଜିତିବି। ମୁଁ ଭାଇ, ଆପଣ ଡେରି କରନ୍ତୁନି, ଆପଣ ସୁମିକି ନେଇକି ଭିତରକୁ ଯାଆନ୍ତୁ, ମୁଁ ଏପଟେ ବଡ଼ ଜାତୀୟ କଥା ବୁଝୁଛି, ଯାଆନ୍ତୁ ଭାଇ। ଆରେ ଏସବୁ କ'ଣ ଘଟି ଯାଉଛି? ମୋ ମୁଣ୍ଡ କିଛି କାମ କରୁ, ମୋ ମୁଣ୍ଡ କାମ କରିବା ଆପଣ ସୁମିକି ନେଇକି ଭିତରକୁ ଗଲେ? ନାହିଁ ନାହିଁ ସୁମି, ଆରେ ଯାଉନୁ କାହିଁକି? ସୁମି, ତୁ ମୋତେ ମୋଟେ ବୁଝେଇ ପାରିବୁନି, ମୋ କଥା ମାରିବୁନି, ମୋ ସୁନା ବୁଣ୍ଡା ପରା, ମୋର କିଛି ହବନି, କହୁଛି ମୋର କିଛି ହବନି, ତୁ ଗଲୁ ଭାଇ, ସୁମିକି ନେଇକି ଯାଉନାହାନ୍ତି। ଯାହା କିଛି ହବନି ବର୍ତ୍ତମାନ।